କାଗଜ ଲେମ୍ବୁ କଲମୀ କିପରି କରିବେ ଆସନ୍ତୁ ଶିଖିବା। ଦେଖନ୍ତୁ, ପ୍ରଥମେ ଚମଡ଼ା ଯେଉଁଠି ଜାଳଟା କଲିମି କରିବେ ସେଇ ଜାଳରୁ ଉପର ଚମଡ଼ାଟା ଖାଲି କାଟିଦେବେ। ଉପର ଚମଡ଼ାଟା କାଟିଦେବେ, 1 ଇଞ୍ଚର ଚମଡ଼ା କାଟିଦେବେ। ସେ ଚମଡ଼ାରୁ ହିଁ ଚେର ବାହାରିବ। ଏଇଟା ଆମର ଲିକ୍ୱିଡ଼ ମରାଯାଉଛି। ଆପଣ ଲିକ୍ୱିଡ଼ ମାରିଲେ ଚଳିବ, ବିନା ଲିକ୍ୱିଡ଼ ବି ଚଳିବ, କିଛି ନାହିଁ। ଏଇଟା ସେଫ୍ଟି ନେବା ପାଇଁକା ଲିକ୍ୱିଡ଼ଟା ମରାଯାଉଛି। ତାପରେ ମାଟି ଗୋବର ମିଶ୍ରଣରେ ତାକୁ ଚକଡ଼ିକିରି ତାକୁ ବାନ୍ଧିଦେବେ। ମାଟି ଯେତିକି ଗୋବର ସେତିକି ଚକଡ଼ିକିରି ବାନ୍ଧିଦେବେ। ତାପରେ ପଲିଥିନ୍ ବାନ୍ଧନ୍ତୁ, ନହେଲେ କପଡ଼ା ଦ୍ୱାରା ବାନ୍ଧିଲେ ଚଳିବ। ଏହିପରି ବାନ୍ଧି ଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ, ଏହିପରି ବାନ୍ଧନ୍ତୁ। ଆପଣ ଅଖା ବାନ୍ଧିଲେ ଚଳିବ, ନଡ଼ିଆ କତା ଦେଇ ବାନ୍ଧିଲେ ଚଳିବ। ଆମର ପଲିଥିନ୍ ବାନ୍ଧି ଦେଉଛୁ, ନଡ଼ିଆ କତା ଅଭାବ ଅଛି। 1 ମାସ ପଲିଥିନ୍ ବାନ୍ଧିଲେ ପାଣି ଦେବାକୁ ପଡ଼ିବନି। ନଡ଼ିଆ କତା ଦେଇ ବାନ୍ଧିଲେ ପାଣି ଦେବାକୁ ପଡ଼ିବ। ଏକ ମାସ ପରେ ଏଥିରୁ ଚେର ବାହାରି ଯାଇଥିବ। ଦେଖ, କ୍ୟାମେରା ଟିକେ ପାଖକୁ ନିଅ। ଦେଖ, ଚେର ବାହାରିଥିବ ନିଶ୍ଚିନ୍ତ। ଗୋଟେ ଚେର ବାହାରିଛି, ତେଣୁ ନା ଚେର ବାହାରି ଯାଇଛି। ଏବେ ତା ଏପଟରୁ ମୂଳରୁ କାଟିଦେବେ। ତା ପଛପଟୁ କାଟିବେ, କଟର ସାହାଯ୍ୟରେ କାଟିବେ, ନହେଲେ ପୁଣି ଝଡ଼ି ପଡ଼ିବ ମାଟି। ତାକୁ ଗୋଟେ କଲିମି ରେଡ଼ି ହେଇଯାଇଛି। ତାକୁ ଗୋଟେ ପାତ୍ରରେ, ମାଟିଟା ଯେହେତୁ ଶୁଖିଯାଇଛି ତାକୁ ଆମେ ଟିକେ ପାଣିରେ ପକାଇଦେଲୁ। ମାଟିଟା ଶୁଖିଯାଇଛି। ଆପଣ ଯଦି ନଡ଼ିଆ କତା ବାନ୍ଧିବେ ପାଣି ଦେବେ, ସେଟା ଏତେ ଶୁଖିବନି। ଆମେ ପଲିଥିନ୍ ବାନ୍ଧିଲୁ, ପାଣିଟା ଶୁଖିଯାଇଛି। ନଡ଼ିଆ କତା ଗୁଣ୍ଡ ଖତପତ ଦେଇକି ଆପଣ ଲଗାଇ ପାରିବେ। ଯଦି କଲିମି ବାନ୍ଧିବେ, ଯଦି ଫୁଲ ଆସୁଥିବ, ଫୁଲ ଫୁଟିବା ଟାଇମ୍ରେ କଲିମି ବାନ୍ଧିଲେ ଏତେବେଳକୁ ଫଳ ଆସିଯାଇଥିବ। ମାର୍କେଟ ଯେଉଁ ବିକ୍ରି ହେଉଛି ଫୁଲ